व्यूअर्स वेलकम अगेन टू माय चैनल लास्ट मोर वीडियो थिला नरेंद्र विवेकानंद परे अपलोड करबी फर्स्ट मु गोटे जरूरी सूचना जो कहती आम से हिसाब से गोटे साधारण इनफॉरमेशन जनरल इनफॉरमेशन गोटे दौर आगुरु मते वीडियो रे सब छुआ मैंने पचारुले कि जो आमर बोर्ड एग्जाम अच्छी माध्यमिक शिक्षा परिषद ओडिया मीडियम छुआ मैंने पचारिथिले कि मैडम जो पैटर्न चेंज हो कि कौन केमिति आसब यही सब जिनस को लेकर एवं रिसेंटली सब इलेक्ट्रॉनिक मीडिया न्यूज पेपर टीवी सोशल मीडिया सबु थे आसीगला डिटेल्स गुड़ा तो मुझु ही कलेक्ट करी आपण मैंने बहुत किसी जाणी सारे ऑलरेडी बहुत जन कि केमती पैटर्न आसीबो केमती क्वेश्चन आसीबो स्कूल रे टीचर माने आपणकर शिक्षक माने सारे फिर भी जदि कहार किसी डाउट अच्छी तो सी क्लीयर हो मोर आज वीडियोटा देखला तो आमर जो ओडिशा बोर्ड बीएससी बोर्ड ऑफ सेकेंडरी एजुकेशन जो अच्छी आमर माध्यमिक शिक्षा परिषद एथर जो एग्जाम पैटर्न बा परीक्षार पद्धति परिवर्तन आगुरु आमे ओएमआर सीट रे परीक्षा दोथले आ 50 मार्क शॉर्ट क्वेश्चन ओएमआर रे सर्कल करथले आ किछि प्लेन पेपर भी रहुथला जोथरे कि आमे लॉन्ग क्वेश्चन सब्जेक्टिव टाइप रो क्वेश्चन आंसर्स गुडा दोथले तो एथर परिवर्तन होइछि ओएमआर सीट नाही आमर जो प्रथम भाषा ओडिया अछि त टोटल अछि 100 मार्क रो क्वेश्चन 100 मार्क रो क्वेश्चन भितरे आपन मनकु मिलिबो 2.5 घंटा 2 घंटा 30 मिनिट 50 मार्क रो ऑब्जेक्टिव पार्ट 1 और 50 मार्क रो सब्जेक्टिव पार्ट 2 तो पार्ट 1 रे कौन कौन आसीबो जो ऑब्जेक्टिव एथरो ओएमआर सीट नाही आउ सर्कल आउ डार्कन करबार ऑप्शन दे नाही तो एथरो समस्त उत्तर निज मनरु लिखिबो निज मनन शक्ति निज चिंतन शक्ति को डेवलप करिकि लिखिबो ताहेले जे ले भल लिखिबो तार भल मार्क आसीबो एथिरे 50 नंबर मध्यरु पद्यरु 10 मार्क 10 नंबर गद्य विभागरु 10 नंबर गल्परु 5 नंबर एकांकिकारु 5 नंबर ओ व्याकरणरु 20 नंबर संबलित प्रश्न आसीबो माने प्रत्येक विभागरु एतिक एतिक मार्क डिवाइड करिकि 50 मार्क होउछि सेथिपाई तुम मानको पूरा साहित्य सिंधु बही आमर जो अच्छी आओडिया व्याकरण आमूल चूल पढ़ब एवं भल भाव पूरा ध्यान सहकर देकर पढ़ब शॉर्ट क्वेश्चन कौटी भी आसी पारे यही विभाग में 50 नंबर रही जो आम पार्ट टू रार भी 50 से गद्य विभाग पद्य विभाग 7-7 मार्क लॉन्ग क्वेश्चन व दीर्घ उत्तरमूलक प्रश्न आसीबो 5 नंबर विशिष्ट 2 सरलार्थ आसीबो पद्य आउ गद्य दुईटा जाकर तापरे 12 नंबर एक प्रबंध बापरे 12 नंबर मार्क होची प्रबंध आम जो एसे 12 मार्क तापरे 6 नंबर विशिष्ट दरखास्त बा पत्र लिखन गोटे चिट्ठी किंबा गोटे एप्लीकेशन 10 नंबर विशिष्ट एक अजणा अनुच्छेद होची कंप्रेंशन जो अच्छी आमर गोटे पाराग्राफ्ट राइटिंग जो अच्छी पाराग्राफ्टा आसीबो त्यादे 5टा क्वेश्चन थी ईच क्वेश्चन क्यारियर 2 मार्क्स मैंने गोटे क्वेश्चन हूँ 2 मार्क रेतर निज चिंतन शक्ति क्रियाकर्ता एसबूर व्यवहार करके भल भाव निज भाषा लिख कि तार लेखनी शैल आमर जो लॉन्ग क्वेश्चन अच्छी तार लॉन्ग क्वेश्चन रमी सरी पार्ट 2 अच्छी जो ऑब्जेक्टिव केमती लिखे तार भी शैली दे दी गद्य पद्यर दीर्घ उत्तर लेखिला बेले कवि और प्राबंधिक नाम कृतित्व से क्यों जुगर क्यों समय एग्जांपल आम नहीं पारिबा से रति जुग सॉरी रीति जुगर कवि सत्यवादी जुगर कवि एमती सब डिटेल्स कवि परिचय सेटा भी आम नहीं पारिबा ओ प्रासंगिक आलोचना प्रासंगिक सब्जेक्ट आमको कौन चाहूँगी जमती गोटे एग्जांपल आमर अच्छी जगबंधन हरा अनंत पटनायक जो लेखा अच्छी जगबंधन हरा कवि अनंत पटनायक से आम आरंभ सबू कवित एक्चुअली सबू प्रबंध सबू कवित लेखी
ସବୁ ଜିନିଷ ଦେଇଛି କି ତା'ର ଯେଉଁ ଆମେ ଏଠି ପଢ଼ିଲେ କି ତା'ର ମୌଳିକ ଚିନ୍ତାଧାରା ପ୍ରକଟ କରୁଛି, ଯେଉଁଠି ତା'ର ପ୍ରାସଙ୍ଗିକ ଆଲୋଚନା, ଯେମିତି ଏହାର ପ୍ରାସଙ୍ଗିକ ଆଲୋଚନା ହେଉଛି କବି ପରିଚୟ ଦେଇଦେଲା ପରେ, ଯେତେବେଳେ ଲେଖିବା କବି ପରିଚୟ ସବୁ ଦେଇସାରିଲା ପରେ ସ୍ଥଳ ପ୍ରାସଙ୍ଗିକ ହେଉଛି କ'ଣ, ଶୋଷଣ ମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର ଅନ୍ତଃସ୍ୱର ଅଟେ। ତ ଏଇ ସବୁ ପ୍ରବନ୍ଧ ଆଉ କବିତାରେ ଏଇ ଏମିତି ଗୋଟେ ସାରାଂଶ ଅଛି, ସେଇଟାକୁ ମଷ୍ଟ ଲେଖିବ, ସେଇଟା ମନେ ରଖିବ ପୁରା। ସେଇଟା ଆମେ ସରଳାର୍ଥରେ ବି ଲେଖିପାରିବା ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ମଧ୍ୟ ଲେଖିପାରିବା, ତାହାର ଆବଶ୍ୟକ ରହିଛି। ଗଦ୍ୟ ବା ପଦ୍ୟର ସରଳାର୍ଥ ଲେଖିଲା ବେଳେ ସେଭଳି ପ୍ରବନ୍ଧିକ ଓ କବିଙ୍କର ନାମ ଉଲ୍ଲେଖ ସହିତ ବିଷୟର ନାମ ଓ କେନ୍ଦ୍ରୀୟ ଭାବଧାରା, ସେ କବିତା କ'ଣ କହିବାକୁ ଚାହୁଁଛି, ଯେମିତିକି ମରୁ ପଥେ ପଥେ ନିର୍ଝର ସ୍ୱଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତର କୋଟି ପ୍ରଦୀପ ଉଚ୍ଛେଦର, ସଙ୍କିତ ହଉ କମ୍ପିତ ପ୍ରାଣ ଚନ୍ଦ୍ର ତପନ ତାରା। ତ ଏଇଥିରେ ଯେମିତି ତା'ର ଅର୍ଥ ଅଛି, ସେ ଅର୍ଥକୁ ତା'ର ଭାବଟା କ'ଣ କହୁଛି, ଏଠି ଜାଗବନ୍ଧନ ହରା କବିତାରେ କବି ଅନନ୍ତ ପଟ୍ଟନାୟକ ଯେଉଁ ନବୀନ ଯୁଗର ତରୁଣମାନଙ୍କୁ କ'ଣ ହେବା ପାଇଁ, ମରୁ ପଥରେ ନିର୍ଝର ହେବା ପାଇଁ, ନିର୍ଝର ନିଜକୁ ନିର୍ଝର ଭାବେ ସୃଷ୍ଟି କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏମିତି ଭାବରେ ତୁମେ ହୁଅ କି ସବୁ ଲୋକଙ୍କର ହୃଦୟରେ ତୁମେ କୋଟି କୋଟି ହୃଦୟରେ ପ୍ରଦୀପ ଜାଳିପାର, ଏଇ ଯେଉଁ ସେଇଟା ହେଉଛି ମର୍ମ, ତା'ର ଯେଉଁ ମର୍ମ, କବିତାର ମର୍ମ ସାରାଂଶ ଟିକେ ଲେଖିଦେବ। ତା'ପରେ ହେଉଛି ପ୍ରବନ୍ଧ ଲେଖିଲା ବେଳେ, ପ୍ରବନ୍ଧ ଯେମିତି ଆମର ପ୍ରବନ୍ଧ ଲେଖିବା ଯେଉଁ ଏସେ ଅଛି, ଲେଖିଲା ବେଳେ ବନ୍ଦନୀ ମଧ୍ୟସ୍ଥ ପଏଣ୍ଟ ଲେଖିବ, ଯେମିତିକି ଉପକ୍ରମ, ବର୍ଣ୍ଣନା, ଅପକାରିତା, ଉପକାରିତା, ନିଜ ଅନୁଭୂତି, ଶେଷ କଥା, ଏସବୁ ପଏଣ୍ଟ ଦେଇକି ନିଜର ଲେଖିବା ଶୈଳୀ, ନିଜ ମନର ମନନ ଶୈଳୀ, ନିଜ ମୌଳିକ ଚିନ୍ତାଧାରାକୁ ତୁମେ ସେଠି ଲେଖି ପରିପ୍ରକାଶ କରିବ ବା ତାକୁ ନିଜ ହିସାବରେ ଲେଖିବ। ତା'ପରେ ପଏଣ୍ଟ ଦେଇକି ଲେଖିଲେ କ'ଣ ହେବ କି, ମାନେ ତୁମେ ଯାହା ବି ଭାବୁଥିବ ନା ସେଇଟା ଅଟୋମେଟିକଲି ଆସିଯିବ। ତ ଆଉ କିଛି ଆମେ ମାନେ ଯଦି କିଛି ପ୍ରବନ୍ଧ ଲେଖିଲା ବେଳେ ମଧ୍ୟ ନିଜର କିଛି କବିତାକୁ ଆମେ ଲେଖିପାରିବା, କିଛି କୋଟେସନ୍ ଯେଉଁ ଆମେ ଦେଇପାରିବା, ଯେମିତିକି ଯଦି ଧର ବର୍ଷା ଋତୁ ବିଷୟରେ ଲେଖିବା କି ବର୍ଷା ଋତୁର ଭୟଙ୍କରତା, ଏ ବନ୍ୟା ବିଷୟରେ ଯଦି ଲେଖିବା ତାହେଲେ ଲେଖିବା କି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତ କିଛି ଗୋଟେ ପ୍ରାକୃତିକ ମନୋରମ ଦୃଶ୍ୟର ଯଦି ରଚନା ଅଛି ତା'ହେଲେ ଲେଖିପାରିବା କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇଭଳି କିଛି କିଛି କୋଟେସନ୍ ମଧ୍ୟ ଆମେ ଦେଇପାରିବା, ଯେଉଁଟାକି ପ୍ରବନ୍ଧକୁ ଆହୁରି ସରସ ସୁନ୍ଦର କରିପାରିବ। ତା'ପରେ ପତ୍ର ବା ଦରଖାସ୍ତର ଲେଖନୀ ଶୈଳୀ ଅଲରେଡ଼ି ସ୍କୁଲମାନଙ୍କରେ ଯେହେତୁ ଶିଖା ହେଇଯାଇଛି ଛୁଆମାନଙ୍କୁ, ଆଉ ସେଥିରେ ଆମେ କ'ଣ ଆରମ୍ଭରେ ସ୍ଥାନ, ତାରିଖ, ପ୍ରସଙ୍ଗ ଲେଖିବା ସହିତ ସମାପ୍ତି ସୂଚକ ଅଂଶ ଲେଖିବ ଓ ଠିକଣା ଲେଖିବ, ସେଇଟା ନିହାତି ଦରକାର। ତା'ପରେ ଠିକଣାରେ ଯଥାସମ୍ଭବ 6 ବିଶିଷ୍ଟ ପିନ୍କୋଡ଼୍ ମଧ୍ୟ ଲେଖିବା ଏକାନ୍ତ ଆବଶ୍ୟକତା। ଅଜଣା ଅନୁଚ୍ଛେଦ ଯେଉଁଟା ଆମେ କି ପାରାଗ୍ରାଫ୍ ରାଇଟିଂ ଅଛି, ଅଜଣା ଅନୁଚ୍ଛେଦର ଉତ୍ତର ସିଧାସଳଖ ଅନୁଚ୍ଛେଦକୁ ଉତ୍ତାରି ଦେବନି, ତା'ଦେହରେ ତୁମେ ନିଜ ଭାଷାରେ କ୍ରିୟାକର୍ତ୍ତା ବିଷୟବସ୍ତୁ ଆଲୋଚନା କରି ବିବେଚନା କରି ତୁମେ ମାନେ ନିଜ ହିସାବରେ ଲେଖିବ। ତ ଏଇଭଳି ମାନେ ବହୁତଟି ସବୁ ଚାପ୍ଟର ସବୁ ସବଜେକ୍ଟର ଦେଇଛି, କିନ୍ତୁ ଯେହେତୁ ଓଡ଼ିଆ ଚ୍ୟାନେଲ ମୁଁ ଓଡ଼ିଆ ହିଁ ପ୍ରମୋଟ୍ କରିବି, ତ ଏଥିରେ ସର୍ଟ କ୍ୱେଶ୍ଚନ୍ ମାନେ ବି ସେମିତି ଯେମିତି ଅବଜେକ୍ଟିଭ ପାର୍ଟ ୱାନ୍ ଯେଉଁ 50 ଅଛି ସେଥିର କ୍ୱେଶ୍ଚନ୍ ମାନଙ୍କୁ ପୁରା ବହିରୁ ହିଁ ଫଲୋ କରିବ, ସବୁ ବହିରୁ ହିଁ ଆସିବ, ଆଉଟସାଇଡ଼ରୁ କିଛି ଆସିବନି। ଇଭେନ୍ ଛୋଟ ଛୋଟ ଜିନିଷକୁ ବି ଧ୍ୟାନ ଦେବ କି ସବୁଟା କେମିତି ଆସୁଛି। ତା'ପରେ ଆମର ଯେଉଁ ଧର ଗୋଟେ ପ୍ରବନ୍ଧ ଲେଖିଲା ବେଳେ ଆମେ କିଛି ପରିବେଶ ପ୍ରଦୂଷଣ ଏଠି ଗୋଟେ ଧର ଆମେ ଏକ୍ଜାମ୍ପଲ୍ ନେଇଯିବା, ତାହେଲେ ଉପକ୍ରମରେ ତା'ର ଉପକ୍ରମ ଲେଖିବ, ପରିବେଶ ପ୍ରଦୂଷଣର ଅର୍ଥ କ'ଣ, କ'ଣ ପାଇଁ ପରିବେଶ ପ୍ରଦୂଷଣ ହେଉଛି, ତା'ର ଭୟଭୟତା, ତା'ଦେହରେ ଶିଳ୍ପାୟନର ପ୍ରସାର, ତା'ର ସବୁ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ସବୁ ଲେଖିବ। ତା'ପରେ ତାଦ୍ୱାରା କ'ଣ ଆମର ଯେଉଁ ଅସୁବିଧା ହେଉଛି, କୁପରିଣାମ ସୁପରିଣାମ ସେଇଟା ବି ଲେଖିବ। ତା'ପରେ ଶେଷ କଥା ଲେଖିବ।
ତା ଦେହରେ ତୁମ ନିଜ ଅନୁଭୂତି, ସେସବୁ ଯାହା ଆମେ ଦେଖୁଛେ ଦୈନନ୍ଦିନ ଜୀବନରେ, ଏଇଟା ଗୋଟେ ସାମାଜିକ ଧର୍ମୀ ପ୍ରବନ୍ଧଟେ। ଆମେ ଯାହା ବି ଦେଖୁଛେ ନିଜ ଚତୁଃପାର୍ଶ୍ୱରେ, ନିଜ ଏନ୍ଭାୟରମେଣ୍ଟରେ, ନିଜ ପରିବେଶର ଅସୁବିଧା କେମିତି ହେଉଛି, ସେସବୁକୁ ନିଜ ମନନ ଶୈଳୀ କୁ ଏଇଥିରେ ପରିପ୍ରକାଶ କରିବ। ତ ନେକ୍ସଟ ମୁଁ ବିବେକାନନ୍ଦଙ୍କର ଚାପ୍ଟର ମୁଁ ମୋର କମ୍ପ୍ଲିଟ୍ କରିବି। ହୋପ୍ଫୁଲି ମୁଁ ଆଗକୁ ଏଇ ପରୀକ୍ଷା ବିଷୟରେ ହିଁ ଡିସ୍କସନ୍ କରିବି। ଯାହାର ଯାହା ବି ଡାଉଟ୍ ଥିବ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବ, ଯଦ୍ୱାରା କି ମୁଁ ତା'ର ଡିସ୍କସନ୍ ବି ଭିଡ଼ିଓଜ୍ ମଝିରେ ମଝିରେ ପଠାଇବି ପରୀକ୍ଷାରେ। ଥ୍ୟାଙ୍କ ୟୁ, ଷ୍ଟେ ଟ୍ୟୁନ୍।